ବ୍ରହ୍ମପୁରରେ ସୁରୁଖୁରୁରେ ଚାଲିଛି ଟିକାକରଣ। ବ୍ରହ୍ମପୁର ମହାନଗର ନିଗମରେ ଯୁବବର୍ଗଙ୍କ ପାଇଁ ଟିକାକରଣ ଆରମ୍ଭ କରାଯାଇଥିବା ବେଳେ ମୋଟ 13ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏନେଇ ମହାନଗର ନିଗମ ଓ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଟିକାକରଣ ପ୍ରକ୍ରିୟାରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ସାମିଲ ଥିବାବେଳେ ଅନ୍ୟ କେନ୍ଦ୍ରଗୁଡ଼ିକୁ ବିଭିନ୍ନ ଅନୁଷ୍ଠାନରେ କରାଯାଇଛି। ରାମଲିଙ୍ଗମ ପାର୍କ ସମେତ ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଚାଲିଛି ଟିକାକରଣ। ସମସ୍ତ କେନ୍ଦ୍ରରେ ସକାଳ 8ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଟିକା ଦିଆଯାଉଛି। ଅନ୍ଲାଇନ୍ରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ହିଁ ଟିକା ଦିଆଯାଉଛି। ହିତାଧିକାରୀ ପୂର୍ବରୁ ଆବେଦନ କରିଥିବା ଅସଲ କପି ତଥା ମୋବାଇଲ୍ ମେସେଜ୍ ଦେଖାଇଲେ ସେମାନଙ୍କୁ ଟିକାକରଣ କେନ୍ଦ୍ରରେ ଟୋକେନ୍ ଦିଆଯାଉଛି ଏବଂ ଏହାପରେ ଟିକା ପ୍ରଦାନ କରାଯାଉଛି। ଆସନ୍ତୁ ଦେଖିବା ବ୍ରହ୍ମପୁର ରାମଲିଙ୍ଗମ ପାର୍କ କେନ୍ଦ୍ରରୁ ଟିକା ନେବା ପରେ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଆଚ୍ଛା, ତ ଏଠିର ଆପଣ ଡୋଜ୍ ନେଲା ପରେ କିଛି ଲାଗୁଛି କି? କିଛି ଲାଗୁନି। ଭଲ ଲାଗୁଛି? ଆଚ୍ଛା, ତ ଏଠି ଆରେଞ୍ଜମେଣ୍ଟ ସବୁ କେମିତି ହେଇଛି? ଭଲ ଅଛି। ଆଉ ଆପଣଙ୍କୁ ଆଗରୁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା? ଭଲ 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 ଅଛି। ତ ଭ୍ୟାକ୍ସିନେସନ୍ ସମ୍ବନ୍ଧିତ କିଛି ଆୱେର୍ନେସ୍ ଦେବାକୁ ଚାହୁଁଛନ୍ତି? ଲୋକଙ୍କୁ କ'ଣ ଆୱେର୍ କରିବା ପାଇଁ ଚାହୁଁଛନ୍ତି? ଅନ୍ଧ୍ର କୂଡ ଭ୍ୟାକ୍ସିନ୍ ତୀସୁକୋండి, కరోనా నుంచి విముక్తి పొందండి। ఏంటి భయపడవలసిన అవసరం లేదు, చాలా బాగుంది। రాజన్ సైజ్ సుధా, రిజిస్ట్రేషన్ ఆన్లైన్ రిజిస్ట్రేషన్ చేయించుకున్నా, వ్యాక్సిన్ వేయించుకున్నాక చాలా బాగుంది। అందరూ వ్యాక్సిన్ వేయించుకోండి, కరోనా నుంచి విముక్తి పొందండి। మాస్క్ వేసుకోండి, సోషల్ డిస్టెన్స్ తీసుకోండి। అరేంజ్మెంట్ సూపర్గా ఉంది, అందరూ కూడా మాస్క్ వేసుకొని వ్యాక్సిన్ వేయించుకోండి, కరోనా నుంచి విముక్తి। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।